ଭାଇ ମୁଡ଼ିସିଲ୍ ଜଙ୍ଗଲରେ ଆମେ ନା ରାତିର 7 ବଜେ ଏଇଟା ଅଛୁ। ଟାଇମ୍ ଦେଖେଇ ଦିଅ, ଟାଇମ୍ ଦେଖେଇ ଦିଅ। ସାତ 12 ହେଇଛି ଆଉ ମୁଡ଼ିସିଲ୍ ଜଙ୍ଗଲରେ ରାତି ତ ତମେ ଆଜି ଆମେ 12:30 ହେଇଥିଲୁ। କାଁ ହେଲା ଯେ ରାତି ହେଇଗଲା ନା ପୁରା ବ୍ଲକ୍ ଚେକ୍ କଲେ ଜାଣିପାରିବ ତୁମେ ମନେ ହେଲା। ଆଉ ଯାହାଛି ଆମେ ଏଇଟା ଥାଙ୍କଡ଼ ଆମ ସ୍କୁଟି ଥିଲା, ଆମେ ଯାହାଛି ଏଇଟା ପୁରା ମୁଡ଼ିସିଲ୍ ଅଘୋ ଜଙ୍ଗଲରେ ସନ୍ଧ୍ୟା 7:12 କି ଏଇଟା ଅଛୁ ଆମେ, ଏଇଟା ବାହାରମୁ ଆମେ ଏଇଟା ଓକେ। ଆଉ ଆମ ସାଙ୍ଗେ ଆଜି ଦିନଟା ସାରା କାଣା ଘଟିଲା ସେଥିଲାଗି ପୁରା ବ୍ଲକ୍ ତୁମକୁ ଦେଖାରେ ପଡ଼ ଆମେ 12:30 ବଜେ ଯାଇଥିଲୁ ଏଇ ଜାଗାକି ଓକେ। ତ ଚାଲ ଷ୍ଟାର୍ଟ କରୁନ୍ ଆମର ବ୍ଲକ୍ ଓକେ। ଆଜିର ଆମ ଟ୍ରାକିଂ ଡେଷ୍ଟିନେସନ୍ ହେଉଛି ସେଇଟା, ସବୁଥିରୁ ଉଚ୍ଚ ପାହାଡ଼ ଯେମିତି ଦେଖୁଛି ନା ସେଇଟା, ସେଇଟା କହିଛନ୍ ସମ୍ବଲପୁର ହାଇଏଷ୍ଟ ପିକଅପ୍ ପଏଣ୍ଟ। ତ ସେନ୍କି ଯିମା ଆଜି, ଅଲଗା ଜାଗା ଅଛି ଯେ ଅଲଗା ଜାଗାରେ ଏତେ ଆଡ଼ଭେଞ୍ଚର ନାଇଁ। ହାଏ ଆସ ବନେ ବନେ ଅଛ ତ, ମୋର ପଛଆଡ଼େ ଯେନ୍ ଦେଖୁଛ ନା ହେଟା, ସେଇଟା ହେଉଛି ସମ୍ବଲପୁରର ହାଇଏଷ୍ଟ ପିକଅପ୍ ପଏଣ୍ଟ ହେଲା। ତ ସମ୍ବଲପୁରର ସବୁଥିରୁ ଉଚ୍ଚ ପର୍ବତ, ତ ଆମେ ଏହାଚିନି ସେନ୍କି ଯାଉଛା। ତ ଆମେ ଏହାଚିନି ଅଛୁ, ମୁଇଁ ଆଉ ମୋର ସାଙ୍ଗ ଅଛନ୍ ଚିନ୍ମୟ ହେଲା, ଆଗରୁ ବି ବହୁତ ଦେଖିଥିବ ହେଲା। ଆକ୍ଚୁଆଲ ଆମର କିଛି ଆଉ ଥରେ ଆଗରୁ ଆସିଥିଲୁ, କିଛି କାମ ଆମର ଅଧାର ହେଇଯାଇଥିଲା ହେଲା, ସେଇଟା ପୁରା କମ୍ପ୍ଲିଟ୍ କରିବାର ଲାଗି ଉପରକେ ଯାଉଛୁ ଆମେ ମାନେ। ଆଉ ସେଇଟା କାଣା ସେଥିଲାଗି ତମକୁ ଦେଖବାର୍କେ ପଡ଼୍ବା ଭିଡ଼ିଓ। ଆଉ ଆମେ ମାନେ ଆକ୍ଚୁଆଲ ରାସ୍ତା ବି ନାଇଁ ଜାନି, ପହଲା ଥର ଯେନ୍ ଆଇଥିଲୁ ହେଟା ବି ରାସ୍ତା ନାଇଁ ଜାନି। ତ ଠିକ୍ ଅଛେ ଚାଲ ଯାଉଁ, ଆକେ ବାଘ ଭାଲୁ ହାତୀ ଯେନ୍ଟା ବି ଦିଶିବେ ନା ଏକେ ସାରି ଦେଖମା। ଠିକ୍ ଅଛେ ଚାଲ, ଏହା ସେଟା ଯେନ୍ ଗଛ ଦେଖୁଛ ନା ସେଟା ହାତୀ ରହି କରାମତି କେନ୍ତା ବୋଲେ ଗଛ ଯେନ୍ତା ଭାଙ୍ଗିଛେ ଏଇଟା ଗୋଟେ କି ଗୋଟେ ପ୍ରେସର ଦେଇକିରି ଠେଲାଲେ ହିଁ ଏନ୍ତା ଭାଙ୍ଗସି। ଲୋକମାନେ କାଟିଥିଲେ ନା ଗୋଟେ ସେପ୍ରେ କଟିଥିତା। ଏଇଟା ସେ ଜାଗା ଯେନ୍ ଜାଗାରେ ମୁଇଁ ଆମର ସାଙ୍ଗମାନେ ହାର ମାନିକିରି ପଲେଇଥିଲୁ ତଲକେ, ଏଇଟା ସେ ଜାଗା। ଆଉ ଦାଦା କେନ୍ତା ଅଛ ଦାଦା, ବାଘ ଭାଲୁ ନାଇଁ ମିଳନ୍ ତ ରାସ୍ତାରେ? ହଁ ଠିକ୍ ଅଛେ ଦାଦା, ତମର ଗାଁ କେନ୍ ଗାଁ ଦାଦା? ଏ ଟଙ୍ଗିଆ ଟିକେ ଦେବ କେଁ, ଗଲାବେଳେ ଫେରେଇ ଦେମୁ ନେଇଯାଅ 50 ଟଙ୍କା। ହଁ ନେଇଯାଅ 50 ଟଙ୍କା ପଛେ ନେଇଯାଅ। ହେଲେ ସିଧା ଯାଇକିରି କେନ୍ ଦୂର ରାସ୍ତା ଅଛେ ଯେ ଟଙ୍ଗାରୀର ଭଡ଼ା ପଛେ ନେଇଯାଅ ଦେଇଦିଅ। ଠିକ୍ ଅଛେ ଦାଦା ଧନ୍ୟବାଦ। କାଁ ଛତି ଦାଦା ଏଇଟା ବଞ୍ଚ ଛତି ଓକେ ଠିକ୍ ଅଛେ ଦାଦା। ହଉ ଦାଦା, ବାଘ ଭାଲୁ ନାଇଁ ମିଳନ୍ ତ? ହେନ୍ତା କେଁ? ଓକେ ଓକେ ଦାଦା, ଆମେ ମାନେ ପହଲା ଥର ଆସିକି ଯେତେ ଡରୁଥିଲୁ ଆକ୍ଚୁଆଲ ଏହା ଲୋକ କେତେଟାକୁ ଭେଟିଲୁ ବେଲେ ତାଙ୍କ ସାଙ୍ଗେ କଥା ଲାଗିକି ମୋତେ ଲାଗୁଛେ ଯେ ଏଇଟା କଲେ ନର୍ମାଲ ହେ। ଆମେମାନେ ସକାଳୁ ଉଠିଲେ ମୋବାଇଲ ଯେନ୍ତା ଚଲାବାରଟା ଯେତେ ନର୍ମାଲ ହେ ନା ଆମର ଲାଗି, ଏମାନଙ୍କର ଲାଗି ବି ଜଙ୍ଗଲକେ ଆସିବାଟା ହେତେ ହିଁ ନର୍ମାଲ ହେ। ଆମେ ଆସୁଥିଲୁ ହେଲା, ଏଇଟା ଟ୍ରାକିଂ କରୁଛ ନା ବ୍ୟାଗ୍ରେ କିଛି ଏନ୍ତା ସାମାନ ଧରୁଛ ଏହା ତୁନ୍ ତୁନ କି ହଉ କି କେବେ ଝୋଲ ଜିନିଷ କି କିଛି ବି ଏନ୍ତା, ତ ଧ୍ୟାନ ଦେଇକିରି ଭରବ ନହେଲେ ବ୍ୟାଗ୍ରେ ମୋର ଫାଟି ଯାଇଥିଲା ଯେନ୍ଟାକି ଚିନ୍ମୟର ପଛଆଡ଼େ ପୁରା ଓଦା ହେଇଯାଇଛେ ଆଉ ଆମର ବ୍ୟାଗ୍ ବି ଖରାପ ହେଇଯାଇଛେ, ଏହା ତ ଧରି ନାଇଁ ହେବାର ସେଇଟା ହେଲେ ଡିସାଇଡ଼ କଲୁ ଜଙ୍ଗଲି ଷ୍ଟାଇଲ ପୁରା। ଆଉ ଭଲ ଲାଗୁଛି ଏନ୍ତା ନେବାର ଲାଗି ବି
ଆଉ ଜଙ୍ଗଲକେ ଆଇଲେ ଭାଇ ବାଘ ଭାଲୁନୁ ବେଶୀ ଡର ଗୁଣିଆମାନଙ୍କୁ ଲାଗୁଛି ଭାଇ, ଏନ୍ତା ଚାବୁଛନ୍ ନା ମୁଡ଼ ଖରାପ। ମୋତେ ଲାଗୁଛେ ଆମେମାନେ ଜଙ୍ଗଲର ଅଧା ଟ୍ରାକିଂ କରିଦେଲୁ ନା, ଆଉ ଫାଇନାଲି ଇନୁ ଗୋଟେ ଜାଗାଟେ ପାଇଲୁ ଯେନ ଦନା ଥୁଇ ପାର୍ମୁ, ଦନା ଜଲ ଥୁଇକରି ଭଲସେ ଖାଇପାର୍ମୁ। ନହେଲେ ଆକି ମୋର ପାଖେ ଆଇଡ଼ିଆଟେ ଅଛି, ଏଇଟା ଧର ଏଇଟା ଧର, ମୋ ପାଖେ ଆଇଡ଼ିଆଟେ ଅଛି। ଭାଇ ସିଧା ଆସୁଥିଲୁ ଆଉ ଗୋଟେ ଏନ୍ତା ରାସ୍ତା ଗୋଟେ ପାଇଲୁ, ଏମିତି ସିଧା ରାସ୍ତା ଯାଇଛି, ଏମିତି ବି ରାସ୍ତା ଅଛି, ଆମେ ସିଧା ଦୁ କରି ଆସିଲୁ। ହଁ ତମକୁ ୱେଲକମ୍ କରବାର ଲାଗି ଅଛ ନିନୁ, ଯେଉଁ ଉପରକେ ଯୁଁ ତ ଆମକୁ ପିକ୍ ପହଞ୍ଚିବାର ଅଛେ, ତ ଉପରକେ ହିଁ ଯୁଁ କେନା, ଏଇଟା ହିଁ ରାସ୍ତା ଯୁଁ କେନାଡ଼ୁ ହେଆଡ଼ୁ, ଏଇଟା ଆରି ଜଙ୍ଗଲକେ ଯିବାର ରାସ୍ତା ହେ। ଚାଲ କେନ୍ତି ନାଇଁ ଖୋଜବାର ନାଇଁ ନ, ଏତେ ଦୂର ହେଲାନ ଇହାଚିନି ବି ଏତେ ଏକଲା ହେଇଛ ଜଙ୍ଗଲରେ। ମୁଇଁ ଶୁଣିଛେ ବାବା ଯେ ଆଉ ହେନ୍ତା ଜଙ୍ଗଲରେ ହେନ୍ତା କିଛି ଗୋଟେ ରହେସି ଯେନ୍ଟାକି ସାଉଣ୍ଡ ଦେଉଥିସି ସବୁବେଳେ କାଟ କାଟୁଆ, ଆଉ ସେଟାକି ଫଲୋ କରିକି ଯିବ ବୋଲେ ହଜି ବି ଯାଇପାର ତୁମେ, ହେଲା। ଏଇକି ଆସିଲା ପରେ ଗୋଟେ ରାସ୍ତା ଆଡ଼େ ପାଇଲୁ ଆମେ, ରାସ୍ତା କେମିତି ଯାଏସି କି ଜାଣେ। ଆଉ ଗୋଟେ ଜିନିଷ ଭଲଟା ଦେଖାଉଛେ, ଏଇଟା ହେଉଛେ ହାତୀମାନଙ୍କରଟା, ତାମାନେ ଏଇଟା ହାତୀମାନଙ୍କର ହାଇୱେ, ଆଉ ଆମେ ଏହାଚିନି ଯାଉଛୁ ତାଙ୍କର ହାଇୱେରେ। ହଉ ଏଇଟା ଦେଖ, ଏଇଟା ହାତୀମାନଙ୍କର ପାହା, ଏଇଟା ଯେନ୍ ବଡ଼ ବଡ଼ ପାହା ଦିଶୁଛେ ନା ସବୁ ହାତୀମାନଙ୍କର ପାହା, ଏଇଟା ଉପରକେ ଚଢ଼ିଛନ୍, ଏଇଟା ଏଇ ବାଟେ କରି ଯାଇଛନ୍, ଏଇଟା ସବୁ ହାତୀମାନେ ଭାଙ୍ଗିଛନ୍ ଏଇଟା, ଆଉ ଆମେମାନେ ସେ ଜାରି ଅଛୁ ଯେ ଜାରି ହାତୀମାନେ ଥିଲେ। ତ ଫାଇନାଲି ମୋଡ଼େସିଲର ଉପରକେ ଆସିଗଲୁନ ଆମେ, ବାକି ସେ ପଏଣ୍ଟଟା ନାଇଁ ପାଇବାର ଯେନ୍ ଜାଗାରେ ତାମାନେ ଆମକୁ କାମ କରବାର ଅଛି, ତାହେଲେ ସେ ମେନ୍ ପିକ୍ ପଏଣ୍ଟଟା ନାଇଁ ପାଇବାର ଆମେ, ବାକି ଟପ୍କେ ପହଞ୍ଚି ଆଇଲୁନ ଆମେ ମୋଡ଼େସିଲର, ହେଲା। ଆଉ ଏ ଜାଗାରେ ନେଇକି ମୁଁ ଯେତେବେଳେ ହାତୀର ଚିହ୍ନା ଦେଖିଲି ପାଦ ଚିହ୍ନା, ସେତେବେଳେ ମୋର 12 ବଜି ହେଇଗଲାନ। ଆଉ ଆଉ ଏସବୁ ବାଉଁଶ ମାନେ ଯେନ୍ ଭାଙ୍ଗିଛେ ନା, ଏଇଟା ଆଉ କିହେ ନୁହେଁ, ହାତୀମାନେ ହିଁ ଭାଙ୍ଗିଛନ୍। ଆଉ ଏଇଟା ଦେଖବାର ଗଲେ ତାଙ୍କର ମେନ୍ ସେଣ୍ଟର ଜାଗା, କେନ୍ ଟାଇମ୍ରେ ଆସିଥିଲେ ଏହା ଚିନି ପାଖେ ଅଛନ୍ କି ଦୂରେ ହେଟା ବି ନାଇଁ ଜାନି, ଲେକିନ୍ ଏଇଟା ତାଙ୍କର ସେଣ୍ଟର ଜାଗା, ଏଇଟା ତ ଜଣା ପଡ଼ିଗଲା। ଆଉ ଫାଇନାଲି ପିକଅପ୍ ପଏଣ୍ଟ ପାଇଗଲୁ ୟାର, ଏତେ ଶାନ୍ତି, ମୋର ସବୁ ମେହନତ ଏହା ଚିନି ମୋତେ ଶାନ୍ତି ଲାଗୁଛେ, ମୋ ସବୁ ମେହନତର ଫଲ ମିଳିଗଲା ମୋତେ। ଆଉ ଚିନ୍ମ କେନ୍ତା ଲାଗୁଛି ଟପ୍କେ ପହଞ୍ଚିଲା ପରେ, ହଁ ନାଇଁ କିଲ ହାତୀ ହୁତା ପାଖେ ଦେଲେ ପଲେଇ ଆଇବି। ଭାଇ କେତୋଟି ଜଙ୍ଗଲ ମାନେ ଅଛି ୟାର, ସେନୁ ଆଖି ଯିବ ସେଟା ବି ଜଙ୍ଗଲ, ଏ ଜଙ୍ଗଲ ପାର ହେଲେ ଫ୍ୟାନ୍ ଜଙ୍ଗଲ। ହୋ ମାଇ ଗଡ଼, ହଉ ଭାଇ ଅଲଗା କେନ୍ ଦୁନିଆକେ ଆସିଗଲି ଲାଗୁଛି, ଆମେ ଯେନ୍ ଜାରି ଅଛ ନା ଏହା ଜିନି ଜଙ୍ଗଲ ମାନଙ୍କର ବା ଭାଇ, ଏଇଟା ଏଇଟା ସାମ୍ନାରେ ସବୁ ଛୋଟ ଛୋଟ ଲାଗୁଛନ୍, ଆଉ ସେଟା ଆମର ମହାନଦୀ ଯାଇଛେ ଠିକ କହୁଛ ତ ଚିନ୍ମା, ହେତେଟେ ଜଙ୍ଗଲ ପାର ହେଇକି ଯାଇଛୁ ଜଙ୍ଗଲ ତରା ତରାରେ।
तो यहाँ चीन मुई अच्छे ना संबलपुर रो हाईएस्ट पिकअप पॉइंट मुड़ेसिल रे दी अढ़े घंटार ट्रैकिंग पर भाई डोरी डोरी जा पहुँची छे कतोटी देह खरुज बाजी देखे पारे लाइफ रखी इन द मोमेंट के ना मैं बस कैप्चर करवार के चाहूँ मैं मोर बुढ़ापा लगे जितेले देखिमी ना निजर ये टाइम के मन के पके करी बहुत खुश है मैं हाँ बस निज के कहार की चाहूँ हाँ बाप इटा तु ही आओ जे यहाँ चीन चुपचाप बसी करी निजर पिलादिन कथा सोर पकाचे आ टाइम ना बहुत भल से कटे छे मुई भावुचे यहाँ तोर बुढ़ापा भी हेन्ता ही कटु थो चलो तो इनके आसबार पहला थोड़े आई थिलु से दिन थिला अगस्त 15 दिन आउ जेनटा कि मुई आम सांग माने समस्ते गिव अप करी पलि थिलु दादुर केन जगह जे आइला बोले देखे थी क्या है जी सेटा क्लिप जुड़ी देमी आउ इनके आसबार मेन कारण हो तुम मानक देखे दौचे ଏଇଟା ହେଉଛି ଆମର ମାନଙ୍କର ମେନ୍ କାରଣ ମୁଇଁ ମୋର ସାଙ୍ଗମାନେ ସମସ୍ତଙ୍କର ଇଚ୍ଛା ଥିଲା ଯେ ଅଗଷ୍ଟ 15 ଦିନ ସମ୍ବଲପୁରର ସବୁଥିରୁ ପିକଅପ୍ ପଏଣ୍ଟ ହାଇଏଷ୍ଟ ପିକଅପ୍ ପଏଣ୍ଟରେ ଆମେ ଝଣ୍ଡା ନେହେରାମୁ ଲେକିନ୍ ରାସ୍ତାରେ କିଛି ଚିନ୍ତା ହେଲା ଯେମିତି ଲାଗି ଆମେ ଗିଭ୍ ଅପ୍ କରିକି କିଛି ପଲାଲୁ ଆଉ ଆଜି ସେ ଜିନିଷ୍କେ ପୁରା କରିବାର୍ ଲାଗି ମୁଇଁ ମୋ ସେ ଚିନ୍ମୟ ଆସିଛନ୍ ଆଉ ମୋର ଯେନ୍ ସାଙ୍ଗମାନେ ନାଇଁ ଆସି ସେ ତାଙ୍କର କାମ ଥିଲା ସେଥିଲାଗି ଆସି ନାଇଁ ପାରିଲି ତାକୁ ମାନେ ବି ବହୁତ ମିସ୍ କରୁଛେ तो फाइनाली भाई आज के तारीख अगस्त 20 रे आमे माने अगस्त 15 दिल से निभोजो पूरा इंडिपेंडेंट डे ओके भारत माता की जय भारत माता की जय भारत माता की जय तो ठीक अच्छे एक्चुअली नु आग्रो भी बोधे किछ करी दिले औ ଭଗବାନ ତାଙ୍କର ଭଲା କରବା ଯେ ଏ ଜାଗାରେ ରଡ଼ ରୁଡ଼ି ସବୁ ରଖିଦେଇଛନ୍ ଆଉ ଫାଇନାଲି ଚାଲ ଆମର ଅଧା କାମକେ ପୁରା କରୁ ହଁ भाई भारत माता की जय जय फाइनली मोर इच्छा पूरा हो गला मोर सामान कर इच्छा भी पूरा हो गला तो मैं यहाँ भी डरू जाए मैंने सेफली जाई पारमु कि नहीं जी तो मूर्ख जेनथिल आसी सीटा पूरा हो गला आ कि गिला सीखबा ना ना चलो बाकी ये जाके आसवर्डा गूगल मैप भी सर्च कर देव मुड़ेसिल मैप रे डायरेक्शन बहुते देव है तो फाइनाली एते थिला आज ब्लॉग आ किसी स्टामिना ही नहीं बची तो यहाँ चीन मुई कहू जाए कहाँ है जे पहला अटेम्प्ट रे मुई आमर सांग मैंने नहीं आसलू तो भाई आज इंडिपेंडेंट डे रे ना आज आम समस्ते डिसाइड कर आम सम्बलपुर सब हाईएस्ट पिकअप पॉइंट जेनटा मुड़ोसिल से जगह आम झंडा फेरामु है आ मो सांगे अच्छे मु सुरेन्द्र दा पार्टनर अनुकूल पार्टनर प्रीतिश ब्रो बादल ब्रो आउ जड़े भी अच्छे चिन्मय ताको तो देखी थो तो डायरेक्ट सेन के जो है आज बेस किसी कहान भिडियो भी लमा नहीं बनु डायरेक्ट ट्रैकिंग रे भेट पड़मा ओके चलो भारत माता की जय चलो गेम आसम ले बहुत लेट।
ଦେଖ ଇନୁ ରାସ୍ତାରେ ଯାଉଥିଲୁ ହାତୀର ଗୁହୁ ମିଳିଲା ଆମକୁ, ତ ଇନୁ ଆମର ଆଉ ଟିକେ 12 ବଜିଗଲାନ। ଫାଇନାଲି ଆମେ ସମସ୍ତେ ତଲକି ଉତରୁଛୁ, କାହିଁକି ହାତୀର ଦେଖିଲୁ ସମସ୍ତେ ହେଲା, ଆଉ ଡିସାଇଡ଼ କଲେ ଯେ ତଲକି ଉତରିବାଟା ହିଁ ବେଷ୍ଟ ହେ, କେନ୍ତା ବୋଲେ ଯାହା ନାହିଁ ତୁ ଯାହା ନାହିଁ। ଠିକ୍ ଅଛେ, ତ ଠିକ୍ ଅଛେ, କାଣା କରିପାରମା, ଚଲ ତଲକେ। ଭାଇ ମୁଢ଼େ ସିନୁ ଉଠିଲା ବେଲକେ ଟିକେ ଡିଷ୍ଟ୍ରାକ୍ଟ ହେଇଗଲୁ, ଆମେ ରାସ୍ତା ଭୁଲି ଯାଇଛୁ। ଆମେ ଭାବୁଛୁ ଗୋଟେ ଝରଣାର ଫ୍ଲୋ ଫ୍ଲୋରେ ଯାଉଛୁ, ମତେ ଲାଗୁଛେ ଏଇଟା ତଲକେ ହିଁ ପାଇଁ ଯାଇଥିବ, ତ ରାସ୍ତା ମିଳିଯିବା ଲେଖେ ଲାଗୁଛି। ଲେକିନ୍ ବହୁତ ଟାଇମ୍ ଟ୍ରାକିଂ କଲା ପରେ ବି ରାସ୍ତା ଏତ ନୁହେଁ ଦିଶି ଆମକୁ ମାନଙ୍କୁ, ଦେଖୁ କାଣ ହେଉଛି ରାସ୍ତା ଦେଖିଲା କହିବି ଆମକୁ। ଆଉ ଏଇଟା ଝରଣାର ନାମ 22 ପାହାଚ ଏନ୍ତା କିଛି ଝରଣା ଗୁଗଲ୍ରେ ଦେଖାଉଥିଲା। ନିଜେ ବି ନାଇଁ ଜାଣିଛି କି ପଲେଇ ଆଲୁ ମାନେ, ଲେକିନ୍ ଘରଟେ ଦିଶୁଛେ ଏହା ଟିକେ ଜୀବନରେ ଜୀବନ ଆସିଲା। ତାହାକୁ ଆଡ୍ରେସ୍ ପଚାରମୁ, ଆଉ କେମିତି ରାସ୍ତା ବି ପଚାରମୁ ତାହାକୁ, ଆଉ ତାପରେ ଘର ଯିବୁ ବାବା। ଗାଡ଼ି କେମିତି ଥୋଇଥିଲୁ, ଗଲୁ କେମିତି, ଆସିଲୁ କେମିତି, ବିଲକୁଲ ଆଇଡ଼ିଆ ନାଇଁନ। ଘର ଦିଶୁଛେ ହେନୁ ଏହା ଯେନ୍ ଆଡ୍ରେସ୍ ପଚାରମୁ, ଆଉ ତାପରେ ଆମର ଗାଡ଼ି ଯେନ୍ ରଖିଛୁ ହେନ୍କି ଯିବୁ। ତମେ ଚାଲ ଠିକ୍ ଅଛି, ବନ୍ଦ କର ବନ୍ଦ କର। ଝାକର ବାହାଲି ଗାଁକି ପଲେ ଆଇଛୁ, ବାହାରକି ଯିବା ରାସ୍ତା କି ନା ମାଠିଆ ଯିବା ରାସ୍ତା, ଜଙ୍ଗଲ ବାଟୁ ଆମେ ରାସ୍ତା ଭୁଲି ଯାଇଛୁ। ଦାଦା ଶୁଣ ତ ଦାଦା, ମାଠିଏ ଯିବା ରାସ୍ତା କେନ୍ତା, ଏଇଟା କେନ୍ ଗାଁ, ଏଇଟା ଢାକର ବାହାଲି। ଆଉ ବାବା କେନ୍ତା ଜଙ୍ଗଲରେ ଭୁଲି ଗଲୁ ବାବା ରାସ୍ତା, ଗାଡ଼ି ଥିବା ତ ଆମର ଭାଇ ମୁଡ଼ିଶିଲ ଜଙ୍ଗଲରେ ଆମେ ନା ରାତିର 7 ବଜେ ଏଇଟା ଅଛୁ। ଟାଇମ୍ ଦେଖେଇ ଦିଅ, ଟାଇମ୍ ଦେଖେଇ ଦିଅ, ସାତ 12 ହେଇଛି। ହଁ ପଡ଼ିଯ ଟିକେ, ଏ ତୁମର ଦେଖ ରାସ୍ତାରେ ହେନ୍ତା ହିଁ ହବ। ମୁଁ ବି ତୁମେ ଉଲ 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 ପଛାଡ଼େ ଉଲ କିଛି ନୁହଁ। ଭାଇ ଫାଇନାଲି 7:12 ବଜେ ଜଙ୍ଗଲ ଭିତରୁ ମାଟଖାଇର ମାନେ ମୁଡ଼ିଶିଲ ଜଙ୍ଗଲ ଭିତରୁ ବାହାରିକି ନା ଆସିଗଲେ, ଆଉ ରାସ୍ତାରେ ହିଟି ହାବୁଡ଼ି ପଡ଼ିଥିଲା ଏଇଛୁ ପୁରା, ହେଲା ଫାଇନାଲି ଜିନ୍ଦା ବଞ୍ଚିକିରି ପଳେଇ ଆଇଲୁ ହେଲା। ଆଉ ଆଜି ଆକ୍ଚୁଆଲ ପୁରା ସବୁକିଛି ଅନପ୍ଲାନ୍ ଥିଲା, ବାସ୍ ହଉଥିଲା ଆମର ସାଙ୍ଗେ ଘଟୁଥିଲା ଯେନ୍ଟା ଘଟବାର କଥା। ତମକୁ କେନ୍ତା ଲାଗ୍ଲା ଆଜି କିଛି ଦେଖ, ଆଜିର ଫେଭରେଟ୍ ପାର୍ଟ କେନ୍ଟା ଭାଇ? ଫେଭରେଟ୍ ପାର୍ଟ ଯେନ୍ଟା ଆମେ ଲାଷ୍ଟ ଟାଇମ୍ରେ ରାସ୍ତା ନା ପାଇଲା, ଆଉ ଯେନ୍ ଫୁଲ୍ଲା ସେଇଟା ହିଁ ମସ୍ତ ଲାଗ୍ଲା, କାଲିକି ଆମେ କିଛି ସେ ତାର ପୁରା ଭାବି ନାଇଁ ଥାଏ, ଆଉ ସେ ଜିନିଷ ଆମେ ଫେସ୍ କଲା ହଜଲା ପରେ ନା ବାସ୍। ତ ଠିକ୍ ଅଛେ, ଆମର ପାଗଲପନ୍ଥୀ କେନ୍ତା ଲାଗ୍ଲା କମେଣ୍ଟ କରିକି କହିବ ହେଲା, ଆଇ ମିନ୍ ଜାଣି ନାଇଁ ଥାଇ ଯେତେ ଟାଇମ୍ ଏକ୍ଚୁଆଲ କାଁ ହେଲା, ଆମେ ଗୋଟେ ଗାଁ ଦୁକୁ ଯେ ଗଲୁ ମାଟ ଖାଇବେ ଦୁକରି, ଆଉ ରାସ୍ତା ଭୁଲିକିରି ଆମେ ଅଲଗା ଗାଁରେ ବାହାରିଲୁ, ସେଇଟା କାଁ କାଁ ଥିଲା
झांकरपाली और झांकरपाली नु माट खाई जित लेलु ना 5 किलोमीटर भाई लीड मांगलु थुल के दो भी नहीं थे 5 किलोमीटर चलते लेलु झांकर बहाली नु अमर माट खाई के तो माट खाई के आसुन आसुन 7:12 हो गेला और राती जितले जंगल जुथलु ना भाई हार्ट बीट डबल बढ़ु थला तो फाइनली जिंदा पहुंच के पलेलु केंदा लाला कमेंट कहबो आओ फैन फिट बडवा नेक्स्ट ब्लॉग तब तक बाय बाय।